नमस्कार बंधुगण मो चैनल को आपण मानक स्वागत। आज आम आलोचना करने जाऊे रथयात्रा संपर्क में किसी रोचक तथ्य। चलतु स्टार्ट करवा। बंधुगण, रथयात्रा आषाढ़ मास शुक्ल पक्ष द्वितीय तिथि होता बेले यार अनेक दिन पूर्व प्रस्तुति आरंभ होता है। एथिरे व्यवहार होता तीनोटी रथ पर आवश्यक काठ दशपल्ला नयागढ़ और घुमुसर जंगल संग्रह कराए। रथ काठ जंगल संग्रह होगापर माघ मास शुक्ल पक्ष पंचमी बा बसंत पंचमी दिन रथकला को अणाए। चैत्र मास शुक्ल नवमी बा श्रीराम नवमी दिन रथघाट चिरा आरंभ कराए। ठीक परवर्ती मास बैशाख मास शुक्ल पक्ष तृतीया तिथि बा अक्षय तृतीय रथ निर्माण कार्य अनुकूल पड़े। ଏହି ଦିନରୁ ରଥଯାତ୍ରା ମଧ୍ୟରେ ତିନି ଠାକୁରଙ୍କ ପାଇଁ ତିନୋଟି ବିଶାଳ ରଥ ନିର୍ମାଣ କରାଯାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ନିର୍ମିତ ଏହି ତିନୋଟି ରଥର ନାମ ଯଥାକ୍ରମେ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ଅଟେ। ପ୍ରତ୍ୟେକ ରଥର ଆକାର ଭିନ୍ନ ଭିନ୍ନ ହୋଇଥାଏ। ପ୍ରଥମ ରଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ସର୍ବମୋଟ 862 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ତାଳଧ୍ୱଜ ରଥ ପାଇଁ 763 ଖଣ୍ଡ କାଠ ଓ ସେହିପରି ଦେବଦଳନ ରଥ ପାଇଁ 593 ଖଣ୍ଡ କାଠ ଆବଶ୍ୟକ ହୋଇଥାଏ। ସେହିପରି ନନ୍ଦିଘୋଷ ରଥର 6 ଫୁଟ ଉଚ୍ଚତା ବିଶିଷ୍ଟ 16ଟି ଚକା ରହିଥିବା ବେଳେ ତାଳଧ୍ୱଜର 6 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ 14ଟି ଚକ ଓ ଦେବଦଳନ ରଥର 6 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ 12ଟି ଚକ ରହିଥାଏ। ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 11 ଇଞ୍ଚ ହେଲାବେଳେ ତାଳଧ୍ୱଜର ଉଚ୍ଚତା 46 ଫୁଟ 4 ଇଞ୍ଚ ଓ ଦେବଦଳନର ଉଚ୍ଚତା 44 ଫୁଟ 6 ଇଞ୍ଚ ନହେଲେ 46 ଫୁଟ ହୋଇଥାଏ। ନନ୍ଦିଘୋଷର ଦୈର୍ଘ୍ୟ ପ୍ରସ୍ଥ 33 ଫୁଟ ଲେଖାଏଁ ହୋଇଥିବା ବେଳେ ତାଳଧ୍ୱଜର 35 ଫୁଟ ଲେଖାଏଁ ଓ ଦେବଦଳନର ଦୈର୍ଘ୍ୟ ପ୍ରସ୍ଥ 31 ଫୁଟ 6 ଇଞ୍ଚ ଲେଖାଏଁ ହୋଇଥାଏ। ତିନି ଠାକୁରଙ୍କ ରଥର ପାର୍ଶ୍ୱର ବିଭିନ୍ନ ପାର୍ଶ୍ୱ ଦେବତାମାନେ ରହିଥାନ୍ତି। ନନ୍ଦିଘୋଷ ରଥରେ ଥିବା ପାର୍ଶ୍ୱ ଦେବତା ରୂପେ ନୃସିଂହ, ନାରାୟଣ, ମଧୁସୂଦନ, ରାଘବେନ୍ଦ୍ର, ହନୁମାନ, ଚିନ୍ତାମଣି, କୃଷ୍ଣ, ଗୋବର୍ଦ୍ଧନ ଗିରିଧର, ହରିହର, ପଞ୍ଚମୁଖୀ ହନୁମାନ, ଚିନ୍ତାମଣି ସ୍ଥାନ ପାଇଥାନ୍ତି। ସେହିପରି ତାଳଧ୍ୱଜ ରଥର 22 ରୁଜ ନୃସିଂହ, ଅନନ୍ତ ବାସୁଦେବ, ହଳଧର ବା ବଳରାମ, ପ୍ରଳମ୍ବାରୀ, ନାଟାମ୍ବର, ଅଙ୍ଗଦ, ଗଜାନ୍ତକ, ସ୍କନ୍ଦ, ନଟଗଣପତି ଇତ୍ୟାଦି ପାର୍ଶ୍ୱ ଦେବତାମାନେ ରହିଥାନ୍ତି। ଅନ୍ୟ ଏକ ରଥ ଦେବଦଳନରେ ବନଦୁର୍ଗା, ଭଦ୍ରକାଳୀ, ସର୍ବମଙ୍ଗଳା, ବିମଳା, ଜୟଦୁର୍ଗା, କାତ୍ୟାୟନୀ, ବାରାହୀ ଓ ଚାମୁଣ୍ଡା ପାର୍ଶ୍ୱଦେବୀ ରୂପେ ରହିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ନାଲି ଓ ହଳଦିଆ ବସ୍ତ୍ରରେ ଆବରଣ କରାଯାଉଥିବା ବେଳେ ତାଳଧ୍ୱଜ ରଥକୁ ନାଲି ଓ ସବୁଜ ବସ୍ତ୍ର ଦ୍ୱାରା ଏବଂ ଦେବଦଳନ ରଥକୁ ନାଲି ଓ କଳା ବସ୍ତ୍ର ଦ୍ୱାରା ଆବରଣ କରାଯାଏ। ତିନି ଠାକୁରଙ୍କ ରଥରେ ଜଣେ ଲେଖାଏଁ ସାରଥୀ ରହିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ସାରଥୀର ନାମ ଦାରୁକ ହୋଇଥିବା ବେଳେ ବଳଭଦ୍ରଙ୍କ ସାରଥୀର ନାମ ମାତଳି ଓ ସୁଭଦ୍ରାଙ୍କ ସାରଥୀର ନାମ ଅର୍ଜୁନ ଅଟେ। ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଶଙ୍ଖଚୂଡ଼ କୁହାଯାଉଥିବା ବେଳେ ବଳଭଦ୍ରଙ୍କ ରଥ ଦଉଡ଼ିକୁ ବାସୁକୀ ଓ ସୁଭଦ୍ରାଙ୍କ ରଥ ଦଉଡ଼ିକୁ ସ୍ୱର୍ଣ୍ଣଚୂଡ଼ କୁହାଯାଏ। ରଥର ମୋଟ 31ଟି ଅଂଶ ରହିଥିବା ବେଳେ ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ଦିନମାନଙ୍କରେ କରାଯାଇଥାଏ। ଯେମିତି ନୃସିଂହ ଚତୁର୍ଦ୍ଦଶୀ ଦିନ ରଥର ଗୁଜ ଅନୁକୂଳ କରାଯାଉଥିବା ବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ରଥର ଚାରି ନାୟକ ଡେରା ଅନୁକୂଳ କରାଯାଇଥାଏ। ଆଷାଢ଼ ମାସ ଅମାବାସ୍ୟା ଦିନ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ବନ୍ଧୁଗଣ, ରଥଯାତ୍ରା ଦିନ ଠାକୁରମାନେ ଧାଡ଼ି ପହଣ୍ଡି ହୋଇ ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ଯଥାକ୍ରମେ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ରଥଙ୍କୁ ବିଜେ କରନ୍ତି। ଗଜପତି ମହାରାଜ ଛେରା ପହଁରା କାର୍ଯ୍ୟ ଶେଷ କରିବା ପରେ ପ୍ରଥମେ ଶ୍ରୀ ବଳରାମଙ୍କର ଓ ତାପରେ ଯଥାକ୍ରମେ ମା ସୁଭଦ୍ରା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ଗୁଣ୍ଡିଚା ଘରକୁ ନିଆଯାଏ। ଏଠାରେ ମହାପ୍ରଭୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ରହି ଦଶମୀ ଦିନ ବାହୁଡ଼ା ବିଜେ କରନ୍ତି। ଗୁଣ୍ଡିଚା ପରେ ଠାକୁରମାନେ ଥିବା ସମୟରେ ଆଷାଢ଼ ମାସ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ, ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ଆଡ଼ପ ମଣ୍ଡପ ରାସ, ନବମୀ ଦିନ ସନ୍ଧ୍ୟା ଦର୍ଶନ ବା ଆଡ଼ପ ମଣ୍ଡପ ଦର୍ଶନ ଆଦି ନୀତି ହୁଏ। ଦଶମୀ ଦିନ ଠାକୁରମାନେ ପହଣ୍ଡି ବିଜେ କରି ରଥର ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହି ଦିନ ଜଗନ୍ନାଥଙ୍କର ରଥ ଶ୍ରୀନଅର ପାଖରେ ପହଞ୍ଚିଲେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ହୁଏ। ଏହାପରେ ଦ୍ୱାଦଶୀ ଦିନ ଠାକୁରଙ୍କ ନୀଳାଦ୍ରି ବିଜେ ନୀତି ହୁଏ। ଠାକୁରମାନେ ପହଣ୍ଡି ବିଜେ ହୋଇ ରତ୍ନ ସିଂହାସନ ବିଜେ କରନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣ ବଚନିକା ବା ଗଇଁଠାଳ ଫିଟା ନୀତି ହୁଏ। ଏହି ଦ୍ୱାଦଶୀରେ ଗରୁଡ଼ଙ୍କର ଶୟନ ନୀତି ହୁଏ, ତେଣୁ ଏହା ଶୟନ ଦ୍ୱାଦଶୀ ରୂପେ ନାମିତ। ବନ୍ଧୁଗଣ, ଆପଣମାନଙ୍କ ଜଗନ୍ନାଥ ସମ୍ବନ୍ଧୀୟ କିଛି ତଥ୍ୟ ଜାଣି ରଖିବା ଉଚିତ।
ଜଗନ୍ନାଥଙ୍କର ନବକଳେବର 12 ବର୍ଷରେ ଥରେ ହୋଇଥାଏ। ଜ୍ୟେଷ୍ଠ ମାସକୁ ଜଗନ୍ନାଥଙ୍କର ଜନ୍ମ ମାସ ରୂପେ ଜଣାଯାଏ। ସେହିପରି ମହାପ୍ରଭୁଙ୍କର ମହାପ୍ରସାଦର ନାମ ଅନ୍ନବ୍ରହ୍ମ ହୋଇଥିବା ବେଳେ ତାଙ୍କ ଶ୍ମଶାନର ନାମ କୋଇଲି ବୈକୁଣ୍ଠ ଅଟେ। ଜଗନ୍ନାଥ ମନ୍ଦିରର ବାହାର ବେଢ଼ା ପାଚେରୀକୁ ମେଘନାଦ ପାଚେରୀ କୁହାଯାଉଥିବା ବେଳେ ଭିତର ବେଢ଼ା ପାଚେରୀକୁ କୁର୍ମ ବେଢ଼ା ପାଚେରୀ କୁହାଯାଏ। ମହାପ୍ରଭୁଙ୍କ ଶଙ୍ଖକୁ ପାଞ୍ଚଜନ୍ୟ କୁହାଯାଏ। ଶ୍ରୀମନ୍ଦିରରେ ଥିବା 22 ପାହାଚ ରାଜା ଭାନୁଦେବ ନିର୍ମାଣ କରିଥିଲେ। ମନ୍ଦିର ବେଢ଼ାରେ ଥିବା ମୁକ୍ତିମଣ୍ଡପକୁ ଗୌରୀରାଣୀ ନିର୍ମାଣ କରିଥିଲେ। ମନ୍ଦିର ବେଢ଼ା ପାଚେରୀ ମେଘନାଦ ପାଚେରୀକୁ ରାଜା କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା 34 ଫୁଟ ଅଟେ। ଶ୍ରୀମନ୍ଦିରର 3 ଠାକୁରଙ୍କ ପାଇଁ ନିର୍ମାଣ ହେଉଥିବା ରଥ ପାଇଁ ଫାଶୀ, ଧଉରା, ଅସନ, କାଂସ, ଶିମିଳି, ପାଳଧୁଆ, ମହାଲିମ୍ବ, ଗମ୍ଭାରୀ, ମଇ, ଦେବଦାରୁ, କଦମ୍ବ, କାଳଚୁଆ, ବଲ୍ଲା ଇତ୍ୟାଦି କାଠର ବ୍ୟବହାର କରାଯାଏ। ବନ୍ଧୁଗଣ, ପୁରୀକୁ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶଙ୍ଖକ୍ଷେତ୍ର ରୂପେ ଜଣାଯାଏ। ଆସନ୍ତୁ ଏପରି ନାମକରଣ ପଛର କାରଣ ଜାଣିବା। ଶ୍ରୀମନ୍ଦିରରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ ଅବସ୍ଥାନ କରିଥିବାରୁ ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ହୋଇଥିବାରୁ ପୁରୀର ନାମ ପୁରୁଷୋତ୍ତମ କ୍ଷେତ୍ର ପଡ଼େ। ଏହି କ୍ଷେତ୍ରକୁ 3 ଦିଗରୁ ବାଙ୍କିମୁହାଣ ନଦୀ, ମଝିଆଣି ନଦୀ ଓ ମଙ୍ଗଳା ନଦୀ ଓ ଅନ୍ୟ ଏକ ଦିଗରୁ ମହୋଦଧି ବା ସମୁଦ୍ର ବେଢ଼ା ରହିଥିବାରୁ ଏବଂ ଆକାରରେ ଶଙ୍ଖ ଭଳି ଦେଖାଯାଉଥିବାରୁ ଏହା ଶଙ୍ଖକ୍ଷେତ୍ର ରୂପେ ପରିଚିତ। ଆଜି ପାଇଁ ଏତିକିରେ ବିଦାୟ ନେବା। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କ ଉପଯୋଗୀ ହେବ। ଥ୍ୟାଙ୍କ ୟୁ।